ಪ್ರತ್ಯಕ್ಷಾಯ ಧೀಮಹಿ ಗುಣ ಶರೀರಾಯ ಗುಣಮಂಡಿತಾಯ ಗುಣೇಶಾನಾಯ ಧೀಮಹಿ ಗುಣಾತೀತಾಯ ಗುಣಾಧೀಶಾಯ ಗುಣ ಪ್ರವೇಶಾಯ ಧೀಮಹಿ ಗುಣಾಯ ಗುಣಾಯ ಧೀಮಹಿ ಶೇಷಾನಾಯ ಬಾಲಚಂದ್ರಾಯ ବର୍ତ୍ତମାନ ପୂଜା ସରିଲା ଆମର ପୂଜା ସରିଲା ପିଲା ସବୁ ଫଟୋ ଉଠୁଛନ୍ତି ଦେଖିପାରୁଥିବେ ଫଟୋ ଉଠୁଛନ୍ତି ଫଟୋ ପୁରା ବ୍ୟସ୍ତ ଦେଖିପାରୁଥିବେ ଫଟୋରେ ବ୍ୟସ୍ତ ଅଛନ୍ତି ପିଲା ପୂଜା ସରିଲା ଅବିକା ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ବୁଲି ବୁଲି ରହିଲି ଜୟ ଜଗନ୍ନାଥ।